ଅନେକ ଦିନ ତଳର କଥା। ସେତେବେଳେ ଥଣ୍ଡାର ମୌସୁମୀ ଚାଲିଥାଏ। ସେଓ ଭାଇ ସକାଳୁ ଆସି 10ଟା ହେଲାଣି। ରେ ତୁମର ନିଦ ଯାଇନି? ଉଠ ତୁମେ କ'ଣ ଭୁଲି ଯାଇଛ? ଆମକୁ ଖାଦ୍ୟ ସଂଗ୍ରହ ପାଇଁ ଅନେକ ଦୂର ଯିବାକୁ ପଡ଼ିବ। ଆରେ ହଁ ତ ଆମ୍ବ ଭାଇ, ମୁଁ ତ ପୁରାପୁରି ଭୁଲି ଯାଇଥିଲି। ଭଲ ହେଲା ତୁମେ ଆସିଗଲ। ଚାଲ ଆଉ ଡେରି ନ କରି ଶୀଘ୍ର ଯିବା ଚାଲ। ଆମ୍ବ ଭାଇ, ଆରେ ଓ ଆମ୍ବ ଭାଇ, କୁଆଡ଼େ ଚାଲିଲ? ମୋତେ କହିବନି? ସପୁରି ଭାଇ, ଆମେ ଖାଦ୍ୟ ସଂଗ୍ରହ ପାଇଁ ଦୂର ଜଙ୍ଗଲକୁ ଯାଉଛୁ। ତୁମେ କ'ଣ ଆମ ସହିତ ଯିବ? ନା ଆମ୍ବ ଭାଇ, ତୁମେ ଯାଅ, ମୁଁ ଯିବିନି। କାହିଁକି ନା ଶୀତ ଜୋରରେ ବଢ଼ିବାରେ ଲାଗିଛି। ଫେରୁ ଫେରୁ ସନ୍ଧ୍ୟା ହୋଇଯିବ। ଆଉ ତୁମେ ତ ଜାଣିଛ ମୁଁ ଜମାରୁ ବି ଶୀତ ସହିପାରେନି। ହଁ, ତାହେଲେ ଆମେ ଆସୁଛୁ ସପୁରି ଭାଇ। ହଁ ଆମ୍ବ ଭାଇ, ତୁମେ ଯାଅ। ଏମିତି ଭାବି ଆମ୍ବ ଆଉ ସେଓ ଖାଦ୍ୟ ସଂଗ୍ରହ ପାଇଁ ଦୂର ଜଙ୍ଗଲକୁ ଚାଲି ଯାଆନ୍ତି। ଖାଦ୍ୟ ସଂଗ୍ରହ କରୁ କରୁ ସନ୍ଧ୍ୟା ହୋଇଯାଏ। ସେଓ ଭାଇ, ଦେଖ ସନ୍ଧ୍ୟା ହୋଇଗଲାଣି। ଥଣ୍ଡା ବି ବହୁତ ଜୋରରେ ହେଲାଣି। ଆମେ ଏବେ କ'ଣ କରିବା ସେଓ ଭାଇ? ମୋତେ ଲାଗୁଛି ଏଠାରୁ ଶୀଘ୍ର ଚାଲିଯିବା ହିଁ ଠିକ୍ ହେବ। ହଁ ଆମ୍ବ ଭାଇ, ଚାଲ ଶୀଘ୍ର ଯିବା। ଠିକ୍ ଏତିକି ବେଳେ ଗୋଟିଏ ବିଲୁଆ ସେଠାରେ ଆସି ପହଞ୍ଚିଯାଏ। ଆରେ ରୁହ, ଯାଉଛ କୁଆଡ଼େ? ତୁମେ ଭାରି ଚାଲାକ ତ। ଆମ ଜଙ୍ଗଲକୁ ଆସି ଖାଦ୍ୟ ନେଇ ଚାଲି ଯାଉଛ। ମୁଁ ତୁମମାନଙ୍କୁ ଜମାରୁ ବି ଛାଡ଼ିବିନି। ଆରେ ବିଲୁଆ ଭାଇ, ଆମକୁ ଛାଡ଼ି ଦିଅ। ଆମେ କ'ଣ କଲୁ? ଆମ ଜଙ୍ଗଲରେ ଖାଦ୍ୟର ଅଭାବ, ସେଇଥିପାଇଁ ଆମେ ଏଠାକୁ ଖାଦ୍ୟ ସଂଗ୍ରହ ପାଇଁ ଆସିଛୁ। ଆମର ଭୁଲ ହେଇଯାଇଛି ବିଲୁଆ ଭାଇ। ଆମେ ଆଉ ଏଠାକୁ କେବେ ବି ଆସିବୁନି। ଆମକୁ ଛାଡ଼ିଦିଅ ବିଲୁଆ ଭାଇ। ହଉ ଠିକ୍ ଅଛି, ମୁଁ ତୁମ କଥା ରଖିଲି। ଏଥରକ ଛାଡ଼ିଦେଲି। ହେଲେ ମନେ ରଖ, ଆଉ ଏଠାକୁ କେବେ ବି ଆସିବନି। ତାପରେ ଆମ୍ବ ଓ ସେଓ ବିଲୁଆ ଡରରେ ଦୌଡ଼ି ସେଠାରୁ ଚାଲି ଆସନ୍ତି। କଥାରେ ଅଛି ସାଙ୍ଗମାନେ, ଅଧିକ ଲୋଭ ମୃତ୍ୟୁର କାରଣ। ତାହେଲେ ଏବେ କୁହ ସାଙ୍ଗମାନେ, ଆମ୍ବ ଓ ସେଓ କାହା ଭୟରେ ଦୌଡ଼ିକି ଚାଲି ଆସିଲେ? କମେଣ୍ଟ ମାଧ୍ୟମରେ ଆମକୁ ଲେଖି ଜଣାନ୍ତୁ। ନେକ୍ସଟ ଏପିସୋଡ଼ ଦେଖିବା ପାଇଁ ଏହି ଭିଡ଼ିଓକୁ କ୍ଲିକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ ଏବଂ ଗୋଟେ ସୁନ୍ଦର କମେଣ୍ଟ କରନ୍ତୁ। ଥ୍ୟାଙ୍କ ୟୁ।